ଦୁନିଆର ସବୁଠାରୁ ଧନୀ ଲୋକ କିଏ, ଯଦି ଏହା ପ୍ରଶ୍ନ କରାଯାଏ, ତାହେଲେ ଇଲନ୍ ମସ୍କ, ଜେଫ୍ ବେଜୋସ୍ ଏବଂ ବିଲ୍ ଗେଟ୍ସ ଭଳି ଲୋକ ଆମ ମାଇଣ୍ଡକୁ ଆସିଥାନ୍ତି। ଯଦି ଆପଣଙ୍କୁ ଏହା କୁହାଯାଏ ଯେ ଏମାନେ କେବଳ ଦେଖାଇ ହେଲା ଧନୀ ଅଟନ୍ତି, ମାନେ ୟାଙ୍କ ନାଁ କେବଳ ସେହି ଲୋକଙ୍କ ନାଁରେ ଅଛି ଯାହାଙ୍କ ନାଁର ଲିଷ୍ଟ ଅଛି, ହେଲେ କ'ଣ ଆପଣ କେବେ ଏହା ଭାବିଛନ୍ତି, ଇଂଲଣ୍ଡର ରୟାଲ ଫ୍ୟାମିଲି ଏବଂ ସାଉଦି ଆରବର ଶେଖ୍ ଅବା ପ୍ରିନ୍ସର ନାମକୁ ଦୁନିଆର ସବୁଠାରୁ ଧନୀ ଲିଷ୍ଟରେ କେବେ ଓ କାହିଁକି ଦେଖିବାକୁ ମିଳେ ନାହିଁ? ଯଦି ଆପଣ ଏହି ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓକୁ ପୁରାପୁରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏମିତି ତ ଦୁନିଆରେ ବହୁତ ଗୁଡ଼ିଏ ଧନୀ ଦେଶ ଅଛନ୍ତି, ହେଲେ ପଶ୍ଚିମ ଏସିଆରେ ସ୍ଥିତ କୁଏତ, ସାଉଦି ଆରବ ଏବଂ କତର ଭଳି ଧନୀ ଦେଶର କଥା ହିଁ କିଛି ଅଲଗା ଅଟେ। ଏହି ଦେଶରେ ଆପଣମାନଙ୍କୁ ଦୁନିଆର ସବୁଠୁ ବଡ଼ ବଡ଼ ଧନୀ ବ୍ୟକ୍ତି ଦେଖିବାକୁ ମିଳିଯିବେ, ଯାହା ଦୁନିଆର ଧନୀ କୁହାଯାଉଥିବା ବିଲ୍ ଗେଟ୍ସ, ଜେଫ୍ ବେଜୋସ୍ଠୁ ମଧ୍ୟ ଅଧିକ ଲକ୍ଜରିୟସ୍ ଲାଇଫ୍ ଜୀବନଯାପନ କରନ୍ତି। ଏବଂ କେତେକ ସୂତ୍ରରୁ ଏହା ମଧ୍ୟ ଜଣାପଡ଼ିଛି ଯେ ଏମାନେ ଜେଫ୍ ବେଜୋସ୍ ଏବଂ ଇଲନ୍ ମସ୍କଠୁ ବି ଅଧିକ ଧନୀ ଅଟନ୍ତି। ହେଲେ ମନରେ ଏହା ପ୍ରଶ୍ନ ଉଠେ, ଯଦି ଏହି ଲୋକମାନେ ଏତେ ଧନୀ ଅଟନ୍ତି, ତାହେଲେ ୟାଙ୍କ ନାଁ ଦୁନିଆର ସବୁଠୁ ଧନୀ ବ୍ୟକ୍ତିଙ୍କ ଲିଷ୍ଟରେ କାହିଁକି ଲେଖାଯାଏ ନାହିଁ? କେବଳ ଏତିକି ନୁହେଁ, ଏମାନଙ୍କୁ ଏହି ଲିଷ୍ଟର ଟପ୍ 5ରେ କି ଟପ୍ 10ରେ ନୁହେଁ, ବରଂ ଏମାନଙ୍କୁ ଟୋଟାଲ ଏହି ଲିଷ୍ଟରେ ହିଁ ଦେଖିବାକୁ ମିଳନ୍ତି ନାହିଁ। ଏବଂ ଏହା କାହିଁକି ହୁଏ? ଏହି ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଆମକୁ ସର୍ବପ୍ରଥମେ ଜାଣିବାକୁ ପଡ଼ିବ ଯେ ଦୁନିଆର ଏହି ସବୁଠୁ ବଡ଼ ଧନୀ ଏହି ଲିଷ୍ଟକୁ ତିଆରି କିଏ କରେ। ଫୋର୍ବସ୍, ବିଜନେସ୍ ଇନସାଇଡର ଏବଂ ବ୍ଲୁମବର୍ଗ ଭଳି କେତେକ ଜଣାଶୁଣା ମ୍ୟାଗାଜିନ୍ ଏହି ଲିଷ୍ଟକୁ ତିଆରି କରିବାର କାମ କରନ୍ତି। ତାଙ୍କ ଦ୍ୱାରା ଲେଖା ହୋଇଥିବା ଏହି ମ୍ୟାଗାଜିନ୍ମାନଙ୍କ ମଧ୍ୟରୁ ଫୋର୍ବସ୍ ମ୍ୟାଗାଜିନ୍କୁ ଅଧିକ ପ୍ରାୟୋରିଟି ଦିଆଯାଏ। ଏବେ ପ୍ରଶ୍ନ ଉଠିଲା ଯେ ଫୋର୍ବସ୍ ଏହି ସଠିକ୍ ଇନଫର୍ମେସନ୍ ଆଣେ କେଉଁଠୁ? 31 ମାର୍ଚ୍ଚ 2018 ଦିନ ଫୋର୍ବସର ଜଣେ ଏଡିଟର କେରି ଡୋନାଲ୍ଡ ଏକ ଆର୍ଟିକଲ ପବ୍ଲିଶ କରିଥିଲେ ଏବଂ ଏହି ଆର୍ଟିକଲରେ ସେ କହିଥିଲେ ଯେ କେମିତି ଧନୀ ଲୋକଙ୍କ ଇନଫର୍ମେସନ୍ ଫୋର୍ବସକୁ ମିଳେ ଏବଂ କାହିଁକି ସାଉଦି ଆରବର କୌଣସି ପ୍ରିନ୍ସମାନଙ୍କ ନାଁ ଏହି ଲିଷ୍ଟରେ ଲେଖାଯାଏ ନାହିଁ। ଚାଲ ସର୍ବପ୍ରଥମେ ଜାଣିବା, ଫୋର୍ବସ ଧନୀଙ୍କ ଇନଫର୍ମେସନ୍ ଆଣେ କେମିତି। କେରିଙ୍କ ଅନୁସାରେ ଦୁନିଆର କେତେକ ବିଲେନିୟର ଫୋର୍ବସକୁ କୋପରେଟ୍ କରନ୍ତି ଏବଂ ପଚାରିବାରୁ ସବୁ ଇନଫର୍ମେସନ୍ କହିଦେଇଥାନ୍ତି ଏବଂ ଏହି ଲିଷ୍ଟରେ ଜେଫ୍ ବେଜୋସ୍, ଜକରବର୍ଗ, ବିଲ୍ ଗେଟ୍ସ ଭଳି ବିଲେନିୟର ସାମିଲ ଅଛନ୍ତି। ଏହାଛଡ଼ା ଯେଉଁମାନେ ନିଜ ଇନଫର୍ମେସନ୍ ଫୋର୍ବସକୁ ଦେବାକୁ ଚାହାନ୍ତି ନାହିଁ, ସେମାନଙ୍କ ଇନଫର୍ମେସନ୍ ପାଇଁ ଫୋର୍ବସ ପାଖରେ 50ରୁ ଅଧିକ ସିକ୍ରେଟ୍ ରିପୋର୍ଟର ଅଛନ୍ତି, ଯେଉଁମାନେ ଏହି କାମକୁ କରିଥାନ୍ତି। ହେଲେ ଫୋର୍ବସ ଦ୍ୱାରା କରାଯାଇଥିବା ଏହି ଲିଷ୍ଟ ପୁରାପୁରି ସତ୍ୟ ନୁହେଁ। ତ ଚାଲନ୍ତୁ ବର୍ତ୍ତମାନ ଜାଣିବା, ସାଉଦି ଆରବର ପ୍ରିନ୍ସମାନେ କିମ୍ବା ଅନ୍ୟ କୌଣସି ରୟାଲ ଫ୍ୟାମିଲି କାହିଁକି ଏହି ଲିଷ୍ଟରେ ଦେଖିବାକୁ ମିଳନ୍ତି ନାହିଁ। ସବୁଠୁ ପ୍ରଥମେ ଆପଣଙ୍କୁ ଜଣାଇ ଦେଉଛୁ ଯେ ଫୋର୍ବସ ଦ୍ୱାରା ତିଆରି ଏହି ଲିଷ୍ଟରେ କେବଳ ସେହି ଲୋକଙ୍କ ନାଁ ଲେଖାଯାଏ ଯେଉଁମାନେ ସେଲ୍ଫ ମେଡ୍ ହୋଇଥାନ୍ତି ଏବଂ ତାଙ୍କ ନେଟ୍ ୱାର୍ଥ 1 ବିଲିୟନଠୁ ଅଧିକ ହୋଇଥିବ। ସାଉଦିର ଶେଖ୍ ଅବା ପ୍ରିନ୍ସ ପାଖରେ ଯେଉଁ ଧନ ସମ୍ପତ୍ତି ଥାଏ, ତାହା ତାଙ୍କୁ ତାଙ୍କ ଫ୍ୟାମିଲି ମେମ୍ବରଠୁ ମିଳିଛି ଏବଂ ଏହି ଧନ ସମ୍ପତ୍ତିରେ କେହି ଜଣେ ମାଲିକ ନଥାନ୍ତି, ବରଂ ଏହା ପୁରା ଫ୍ୟାମିଲିର ହୋଇଥାଏ। ଏବଂ ଅନ୍ୟ କାରଣଟି ହେଲା, ସାଉଦିର ଶେଖମାନଙ୍କ ନେଟ୍ ୱାର୍ଥର ଇନଫର୍ମେସନ୍ କଲେକ୍ଟ କରିବା ଅସମ୍ଭବ ଅଟେ। ଥରେ 2017ରେ ଫୋର୍ବସ ଅଲବଦିନ ନାମକ ଜଣେ ଶେଖ୍କୁ ଏହି ଲିଷ୍ଟରେ 18 ମିଲିୟନ ନେଟୱାର୍ଥ ବାଲା କହି ସାମିଲ କରିଥିଲା। ଏହାପରେ ଅଲବଦିନ ଏକ ବୟାନ ଜାରି କଲେ ଏବଂ ଫୋର୍ବସ ଦ୍ୱାରା ଦିଆଯାଇଥିବା ରିପୋର୍ଟଠୁ 10 ଗୁଣା ଅଧିକ ଅଟେ ତାଙ୍କ ନେଟୱାର୍ଥ କହିଥିଲେ, ଯାହାଫଳରେ ଫୋର୍ବସର ବହୁତ ବଦନାମ ହୋଇଥିଲା। ସେହି ଦିନଠୁ ଫୋର୍ବସ ତାର ଲିଷ୍ଟରେ କୌଣସି ଶେଖ୍ କିମ୍ବା ପ୍ରିନ୍ସର ନାଁ କେବେ ବି ଲେଖେ ନାହିଁ ଏବଂ ଏଥିପାଇଁ ଏହି ଲିଷ୍ଟରେ ଶେଖମାନଙ୍କ ନାଁ ଦିଆଯାଏ ନାହିଁ। ଆଶା କରେ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଭିଡ଼ିଓକୁ ଲାଇକ୍ କରିବାକୁ ଜମାରୁ ଭୁଲିବେ ନାହିଁ।